ଓ ହ୍ୟାଲୋ ଗାଇସ୍ ସୁଡ଼ା ଭାଇ ଭଉଣୀମାନେ କେମିତି ଅଛ ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍ ଆଉ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଜିକା ବ୍ଲଗ୍ଟା ଆଜିକା ବ୍ଲଗ୍ଟା ଆମେ ଯାଇଥିଲୁ ଗୋଟେ ମେଳା। ସେଇ ମେଳାରେ ଆମର ଯେଉଁଟାକି ଆଦିବାସୀ ନୃତ୍ୟ ହେଇଥିଲା ସେଇ ଡ୍ୟାନ୍ସ ଆଉ ସେଇ ଭିଡ଼ିଓ ଗୁଡ଼ା ବି ଉଠେଇଛି ଆଉ ରାବଣ ପୋଡ଼ି ବି ହେଇଛି ସେଇ ଭିଡ଼ିଓ ବି ହେଇଛି। ଆଉ ଯାଇକି ଦେଖନ୍ତୁ ଟିକେ ବି ଏନ୍ଜୟ ବି କରନ୍ତୁ ହେଲା। ଆଉ ମୁଁ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଛି ଯେଉଁ ଭାଇ ଭଉଣୀମାନେ ଆଉ ଆକ୍ଚୁଆଲି ମୁଁ ନ୍ୟାଚୁରାଲ୍ ଭିଡ଼ିଓ ବନାଏ ଯେଉଁଟାକି ମାନେ ମୁଁ ଯେଉଁ ଜାଗା ଯାଏ ସେଇ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରେ। ଆଉ ଏଇ ଜାଗାରେ ଦେଖିଥିବେ ଏଇଟା ଆମ ଗାଁ ପାଖ ଜଙ୍ଗଲ ହେଲା ସବୁ ନ୍ୟାଚୁରାଲ୍ ଏଇଟା ବି ନ୍ୟାଚୁରାଲ୍ ମୁଁ ଏଡ଼ିଟିଂ ଏତେ କରେନି ମାନେ ନ୍ୟାଚୁରାଲ୍ ଭିଡ଼ିଓ ହିଁ ଛାଡ଼େ ଯେଉଁଟା ମାଛ ଧରୁଥିବେ ସେଇ ଭିଡ଼ିଓ ଆଉ ସେଇ ନେଇକି ଭିଡ଼ିଓ ଆଉ ହେଲା। ଆଉ ଆଉ କ'ଣଟା କହିବା ଯାଇକି ଆଗେ ଭିଡ଼ିଓଟା ଦେଖନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ ବେଶୀ କିଛି ନାହିଁ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଏଇଟା କିନ୍ତୁ ଶାଳର ସ୍ଥାନରେ ଅଛି ହେଲା କେଉଁ ଜାଗାରେ ନାହିଁ ଆଉ ନହେଲେ କହିବେ କେଉଁ ଜାଗା ନାହିଁ କିଛି ନାହିଁ ଏଇଟା ମାମୁଙ୍କ ବାଡ଼ି ଜାଗାରେ ଅଛି। ଆଉ ନହେଲେ କହିବେ ଯେ କିଏ ଜାଗାଟା ଦେଖିବ ଯେ ଏତେ ଇଣ୍ଟରେଷ୍ଟିଂ ଜାଗାଟା ନାଇଁରେ ବେଶୀ ଏତେ ଡେଞ୍ଜର ଜାଗା ନାହିଁ ଯେଉଁଟାକି ମାମୁଁ ଆମର ଯାଇକି କି ଶାଗ ଶଶୁରା ଶାଗ ନା ଶଶିଳା ଶାଗ କହୁଛନ୍ତି କୁଶିଳା ଶାଗ ହେଲା କିନ୍ତୁ ବେଳେବେଳେ ମନେ ପଡ଼େନି ସେଇପାଇଁ ଟିକେ ଶଶୁରା ଶାଗ କହିଦିଏ ଆଉ ହେଲା ସରି। ମାମୁଁ ତାଙ୍କର ଇଏ କରୁଛନ୍ ତାଙ୍କର ବାଇଗଣ ବି ବହୁତ ଇଏ କରୁଛନ୍ ହେଲା ଦେଶୀ ବାଇଗଣ ଯେଉଁଟାକି କରିଛନ୍ତି। ଆଉ ଆମେ ପଛର ସାଇଡ଼୍ରେ ଆମେ ଦେଖେଇବା କାହିଁକିନା ଏମିତି ସାମ୍ନାରେ ଏମିତି କହିହେବନି ମୁଇଁ ପଛ କ୍ୟାମେରା ଦେଖିକି କରିକି ଭିଡ଼ିଓ ଦେଖେଇବି ହେଲା। ଓ ଆସ ଏଣ୍ଡ ପର୍ଯ୍ୟନ୍ତ ରୁହ ହେଲା ପହଞ୍ଚି ଯାଇଛି ଦେଖ ଖୁସିଳା ଶାଗ ବି କେମିତି ମାମୁଁ ଉଠଉଛନ୍ତି ଆଉ ତାଙ୍କର ଅଧା ସେଇଠି ଅଧା ଉଠେଇ ଶିଖିଛନ୍ତି। ଆଗେ ଆଡ଼େ ଟିକେ ବୁଲି ଆସିବା ତାର ଯାଇ କଥାବାର୍ତ୍ତା ବିଲାତି ବି ଫଳିଗଲାଣି ଯେଉଁଟାକି ଦେଶୀ ବାଇଗଣ ଘର ଚାଷ ବାଇଗଣ ଦେଖ ବାଇଗଣଟା ଏଇ ତାକୁ ପୋଡ଼ି ଦେଇକି ଖାଇବା ପୋଡ଼ି ଦେଇକି ତାକୁ ଆଉ ଇଏ କିସ ଲଙ୍କା ପିଆଜ ଦେଇକି କଞ୍ଚା ଲଙ୍କା ଦରକାର ବିଲାତି ବି ହେଇଯାଇଛି ଧଣିଆ ପତ୍ର ସିଆଡ଼େ ହେଇଛି ଏତେଟା ହେଇନି ଆଇଗା ଅଲଗା ପ୍ରକାର ବାଇଗଣ ଅଛେ ଗୋଟେ ଲମ୍ବା ବାଇଗଣ ଗୋଟେ ବୋଦା ବାଇଗଣ ଗୋଟେ ଲମ୍ବା ବାଇଗଣ କହ ହାଁ ନୁଡ଼କି ହଁ ହଁ ଆମର ତ ବନାକା ସେ ଉପରେ କିଏ ଉଠିବ ଏଇନା ବେଶୀ ଚାଷ କରାହେଇନି ଅଳ୍ପ କରାହେଇଛି। ତେବେ ବି ବାଇଗଣ ହେଇଛି ବାହାରି ଯିବ 5 କିଲୋ ଉପରେ ନା ହେଇଯିବ ନା ଆହୁରି ଛୋଟ ଛୋଟ ଆହୁରି ହଉଛି ପରା ବହୁତ ବିକି ସାରିଲେନି ଗଛ ବୁଢା ହେଇଗଲାନି ଆହୁରି ଏଇ ତ ମାମୁଁଙ୍କ ଲାଇଫ ଟା କଟୁଛି ଆଉ ହଉ ମାମୁଁଙ୍କ ପାଇଁ ଟିକେ ଲାଇକ୍ କରିବେ ଯେ ଚାଷ ବାସ କରୁଛନ୍ତି ସେ ଜଣା ହଉଛି ନାଇଁ ଆହୁରି ଫଳ ଫଳୁଛି ବାଇଗଣର ଏଇଟା ଫଳୁଛି।
गेला पाटीला बेला हे नानी आऊ नकर गेला हे पाटी गेला